ତପସ୍ୱିନ କ'ଣ ଗୋଟେ କଣ୍ଢେଇ, ସୁମିତ ତାଙ୍କୁ ଯେତେବେଳେ ଚାହିଁବେ ଆଉ ଯେମିତି ଚାହିଁବେ ନଚେଇବେ। ଗୋଟିଏ ଝିଅକୁ ତୁମେ ଯେତେବେଳେ ଚାହିଁବ ବ୍ୟବହାର କରିବା ଆଉ ଯେବେ ଇଚ୍ଛା ହେବ ରାସ୍ତା କଡ଼କୁ ଫୋପାଡ଼ି ଦେବ। ଯେତେବେଳେ ଇଚ୍ଛା ହେଲା ବାହା ହେଇଗଲା ଆଉ ଏବେ କହୁଛ ନା ମୁଁ ରହିପାରିବି ନାହିଁ। ବହୁ ଚର୍ଚ୍ଚିତ ସୁମିତ ଆଉ ତପସ୍ୱିନ ଦାସଙ୍କର ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ କିଛି ଦିନ ହେବ ନିରବ ରହିଥିବା ସୁମିତଙ୍କର ଅଡ଼ିଓ କଲ୍ ରିଲିଜ୍ କରିବା ପରେ ତାହା ବର୍ତ୍ତମାନ ତପସ୍ୱିନୀଙ୍କ ପାଇଁ ନିଆଁରେ ଘିଅ ଢାଳିବା ପରି ହୋଇଛି। ପୂର୍ବରୁ ଗତ 10 ତାରିଖଠାରୁ ସୁମିତ ଫେରାର ହେବା ପରଠାରୁ ତପସ୍ୱିନୀ ବିଷାଦଗାରରେ ରହିଆସୁଥିଲେ। ତେବେ ଆଜି ଦୁହିଁଙ୍କର ଶୁଣାଣି SDGM କୋର୍ଟରେ ରହିଥିଲା ବେଳେ ସୁମିତଙ୍କର ଅଚାନକ ଆବିର୍ଭାବ ମାମଲାକୁ ଆହୁରି ସଙ୍ଗୀନ କରିଦେଇଛି। ସୁମିତ କହିଥିଲେ ଯେ ତପସ୍ୱିନୀ ଜାଣିଶୁଣି ତାଙ୍କୁ ଓ ତାଙ୍କ ପରିବାରକୁ ଅଯଥାରେ ବଦନାମ କରୁଛନ୍ତି ଆଉ ଏହାର ଜବାବ ଦେବାକୁ ଯାଇ ତପସ୍ୱିନୀ କହିଛନ୍ତି ଯେ କିଏ କ'ଣ କରୁଛି ତା ସମାଜ ଜାଣିଛି। ଯଦି ସୁମିତଙ୍କର ଦେହ ଖରାପ ଥିଲା ସେ ମୋତେ ଜଣାଇଲେ ଏତେ ଦିନ ଧରି କାହିଁକି ଆଉ ନିଖୋଜ ରହିଥିଲେ, କୋର୍ଟଙ୍କ ଆଦେଶକୁ ଅବମାନନା କରୁଥିଲେ କାହିଁକି। ମୁଁ ଗୋଟିଏ ଝିଅ, ଥରେ ବିବାହ କରିବା ପରେ ମୋ ଜୀବନ ନଷ୍ଟ ହୋଇଗଲା। ସୁମିତଙ୍କର ଆଜି ଦରମା ବନ୍ଦ ହୋଇଛି, କାଲି ଠିକ୍ ହୋଇଯିବ। କାଲି ସେ ଚାହିଁଲେ ଆଉ କେଉଁ ଝିଅକୁ ବାହା ହୋଇପାରିବେ, କିନ୍ତୁ ମୋ ସହିତ ଏମିତି ଖେଳିବା କ'ଣ ଦରକାର ଥିଲା। ମୁଁ କ'ଣ ଗୋଟେ ବାସି ପାଉଁରୁଟି ମୋତେ ଫୋପାଡ଼ି ଦେବ, ଝିଅମାନେ କ'ଣ ଖେଳନା, ତୁମର ଯାହା ଇଚ୍ଛା ହେବ ତାହା କରିବ, ମନ ଭରିଗଲା ପରେ ରାସ୍ତା କଡ଼କୁ ଫୋପାଡ଼ି ଦେବ, ମୋ ବାଇଟ୍ ନେବାକୁ କେଉଁ ମିଡ଼ିଆକୁ ଡାକି ନାହିଁ। ଯଦି ମୁଁ ସୁମିତଙ୍କୁ ବଦନାମ କରୁଛି ତେବେ ମିଡ଼ିଆ ମୋ ପାଖକୁ ଆସନ୍ତୁ ନାହିଁ। ଏମିତି ହିଁ ଦୁଇ ଜଣଙ୍କର କଳି ବଢ଼ି ବଢ଼ିବାରେ ଲାଗିଛି। ଯେଉଁ ଅଡ଼ିଓ ରିଲିଜ୍ ହୋଇଛି ଗତକାଲି ଆଉ ରିଲିଜ୍ ହେବା ପରେ ବର୍ତ୍ତମାନ ନିଆଁରେ ଘିଅ ଢାଳିବା ସଦୃଶ ହୋଇଛି। କାରଣ ଯେଉଁ କଥା କହିଛନ୍ତି ସୁମିତ ବଦନାମ କରୁଛନ୍ତି ତପସ୍ୱିନୀ ସୁମିତଙ୍କୁ, ଆଉ ଏ କଥାକୁ ଜମା ବି ସହିପାରିନାହାନ୍ତି ବର୍ତ୍ତମାନ ତପସ୍ୱିନୀ ଓ ନିଆଁରେ ଘିଅ ଢାଳୁଛନ୍ତି ବୋଲି କହିଛନ୍ତି ତପସ୍ୱିନୀ।